ସବୁଦିନ ସକାଳୁ ଉଠିକି ପ୍ରଥମେ ପିଅନ୍ତୁ ଜୁଆଣି ପାଣି, ମିଳିବ ଏତେ ଲାଭ ଯେ ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ତେବେ ସବୁଦିନ ସକାଳୁ ଯଦି ଆପଣ ପିଉଛନ୍ତି ଜୁଆଣି ପାଣି, ମୂଳ ଶେଷ ହୋଇଯାଉଛି ଏଇ 10ଟି ରୋଗ ବଡ଼ ବଡ଼। ତେବେ ଚାଲନ୍ତୁ ଜାଣିବା ଜୁଆଣି ୱାଟରର ବେନିଫିଟ୍ସ କ'ଣ ରହିଛି। ତେବେ ଆମେ ସାଧାରଣ ଭାବରେ ଜୁଆଣିକୁ ନିଜ ଘରେ ଏକ ମସଲା ଭାବରେ ବ୍ୟବହାର କରିଥାଉ, କିନ୍ତୁ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି ଯାହା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପାଚନ ପ୍ରକ୍ରିୟା ଭଲ ହୋଇଥାଏ। ତେବେ ଏହାର ପାଣିକୁ ପିଇବା ଫଳରେ ଏହା ପେଟ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଏହା ସହିତ ଏହାକୁ ପିଇବା ଫଳରେ ଆମ ପେଟକୁ ସଫା ରଖିବାରେ ଏହା ସହାୟକ ହୋଇଥାଏ। ଥଣ୍ଡା ଓ ସର୍ଦ୍ଦି ଭଳି ସମସ୍ୟା ଦୂର କରିଥାଏ। ତେବେ ଏହାକୁ ପିଇବା ଫଳରେ ଏହା ଆମକୁ ସାଧାରଣ ଥଣ୍ଡା ଓ କଫ ଭଳି ସମସ୍ୟାରୁ ରକ୍ଷା କରିଥାଏ। ତେଣୁ ଏହାକୁ ପ୍ରତିଦିନ ପିଇବା ଫଳରେ ଆମକୁ ଅନେକ ପ୍ରକାର ଲାଭ ମିଳିଥାଏ, ଶ୍ୱାସରୋଗ ଭଲ ହୋଇଥାଏ ମଧ୍ୟ ଏଥିରେ। ଏହି ଜୁଆଣି ପାଣିକୁ ଯଦି ଆପଣମାନେ ପିଉଛନ୍ତି ତେବେ ଏହାଫଳରେ ଆମର ଶ୍ୱାସ ଭଳି ରୋଗରୁ ମଧ୍ୟ ଭଲ ବା ଭଲ କରିଦେଇଥାଏ। ତେଣୁ ଏହାକୁ ପିଇବା ଫଳରେ ଏହା ଆମ ପାଇଁ ଅନେକ ପ୍ରକାର ଲାଭଦାୟକ ହୋଇଥାଏ। ଦାନ୍ତବିନ୍ଧା ଓ କାନବିନ୍ଧା ଦୂର ମଧ୍ୟ ହୋଇଥାଏ। ଏହା ଆମ ଶରୀରର ଦାନ୍ତବିନ୍ଧା ଦୂର କରିଥାଏ। ଯଦି ଆପଣଙ୍କ ଦାନ୍ତ ଅନେକ ସମୟରେ ବିନ୍ଧୁଛି ବା କଷ୍ଟ ଦେଉଛି ତେବେ ଆପଣ ଏହାକୁ ପିଇବା ଫଳରେ ଏହା ଆପଣଙ୍କ ଦାନ୍ତ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ଚୁଟି ଧଳା ହେବା ସମସ୍ୟା ଦୂର କରିଥାଏ। ତେବେ ଆପଣଙ୍କ ଯଦି ଚୁଟି ପାଚି ଯାଉଛି ତେବେ ଆପଣ ଏହାକୁ ପିଇବା ଫଳରେ ଏହା ଆପଣଙ୍କ ଏହି ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଆଣ୍ଠୁଗଣ୍ଠି ବ୍ୟଥା ଭଲ କରିଥାଏ। ଆପଣଙ୍କ ଆଣ୍ଠୁଗଣ୍ଠି ଯଦି ବାରମ୍ବାର ପୀଡ଼ା ହେଉଛି ତେବେ ଆପଣ ଏହି ଜୁଆଣି ପାଣି ସେବନ କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯିବ। ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ ଏହା। ଏହା ଯଦି ଆପଣଙ୍କ ଓଜନ ଅଧିକ ବଢ଼ିଯାଇଛି, ଏହା ସହିତ ଆପଣ ନିଜର ଓଜନ କମାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଜୁଆଣି ପାଣି ସେବନ କରିପାରିବେ। ଏହା ଆପଣଙ୍କ ଅଳ୍ପ ଦିନରେ ମଧ୍ୟ ଓଜନ କମିବାର ଦେଖିବାକୁ ଆପଣ ମିଳିବ। ତେବେ ଏହା ସହିତ ଆପଣଙ୍କ ଅଳ୍ପ ସମୟରେ ଏକ ସୁସ୍ଥ ଶରୀର ପାଇପାରିବେ, ମାନସିକ ଚାପ ଦୂର କରିଥାଏ। ଯଦି ଆପଣ ସବୁବେଳେ ମାନସିକ ଚାପ ରହୁଛନ୍ତି ତେବେ ଏହି ଜୁଆଣି ପାଣି ପିଇବା ଦ୍ୱାରା ଆପଣଙ୍କୁ ମଧ୍ୟ ସେଥିରୁ ମଧ୍ୟ କିଛି ଶାନ୍ତି ଅନୁଭବ ହୋଇପାରେ। ଏହା ସହିତ ଆପଣ ମାନସିକ ଚାପରୁ ମଧ୍ୟ ଦୂରେଇ ରହିପାରିବେ। ତେବେ ରକ୍ତଚାପ ଦୂର ମଧ୍ୟ କରିଥାଏ। ଯଦି କୌଣସି ବ୍ୟକ୍ତିର ରକ୍ତଚାପ ରହୁଛି, ଆପଣ ଏହାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ଜୁଆଣି ପାଣି ସେବନ କରିବା ଫଳରେ ଆପଣଙ୍କ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଆପଣ ହୃତ୍ପିଣ୍ଡ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଏହା ସହିତ ଏହା ଆପଣ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ସହିତ ଯୋଡ଼ି ରହି ଆପଣ ସେଠାରେ ମଧ୍ୟ ଆପଣଙ୍କ କୋଶ୍ଚିନ୍ ବା ପ୍ରଶ୍ନ ଆପଣଙ୍କୁ ସେଠାରେ ଆପଣ ପଚାରିପାରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ରହୁଛୁ, ନମସ୍କାର।